ଶୁଣନ୍ତୁ, ଚନ୍ଦନାଙ୍କ ଅଭିଯୋଗ କ୍ରମେ ଆମେ ଉଦୟଗିରି ଥାନାରେ ଗୋଟିଏ ମକଦ୍ଦମା ରୁଜୁ ହୋଇଛି ଏବଂ ସେଇ ମକଦ୍ଦମା ଯେହେତୁ ଗୋଟିଏ ସଙ୍ଗୀନ ଦଫାରେ ମଧ୍ୟ ରୁଜୁ ହୋଇଛି, ତେଣୁ ଏହାର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଥିରେ କ'ଣ ହେଉଛି, ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଯେଉଁ ଚନ୍ଦନା ଅଭିଯୋଗ କରିଛନ୍ତି ସିଏ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି ଏବଂ ସିଏ ତାଙ୍କର ଟିକେ ସ୍ଥିର ଅବସ୍ଥା ବର୍ତ୍ତମାନ ହୋଇପାରିନି। ସିଏ ତାଙ୍କର ପ୍ରକୃତ ଷ୍ଟେଟମେଣ୍ଟ ମଧ୍ୟ ଆମକୁ ଡିଟେଲ ଦେଇପାରିନାହାନ୍ତି ପୋଲିସକୁ, ତେଣୁ ତାଙ୍କ ଷ୍ଟେଟମେଣ୍ଟ ପ୍ରଥମେ ରେକର୍ଡ଼ିଂ ହେବ ଏବଂ ତାହା ତଥ୍ୟକୁ ଆଧାର କରିକି ସିଏ ତାଙ୍କର ବାହାଘର କେବେଠୁ ହୋଇଥିଲା, କେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଉଥିଲା, କିଏ କିଏ ସେଥିରେ ସଂଶ୍ଲିଷ୍ଟ ଅଛନ୍ତି, ଏ ସମସ୍ତ ଜିନିଷକୁ ଆମେ ତର୍ଜମା କରିବୁ ଏବଂ ସିଏ ଯିଏ ବି ହୁଅନ୍ତୁ ନା କାହିଁକି ଆମେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ମୋ ଭଉଣୀ 12 ବର୍ଷ ହେଲା ରାଓ ଦେଇଗିରି ସରଳା ସାହି ଗ୍ରାମ ନିବାସୀ ହରିକୃଷ୍ଣ ସାବତଙ୍କର ପୁଅ ସାନ ପୁଅ ତନୁଜ ସାବତକୁ ବାହା କରିଛନ୍ତି, ବାହା ହୋଇଛନ୍ତି। ସିଏ ବର୍ତ୍ତମାନ ଗଜପତି ଜିଲ୍ଲାରେ କାଶୀନଗର ଥାନାରେ ପୋଲିସ କନଷ୍ଟେବଲ ଭାବେ କାର୍ଯ୍ୟରତ। ଦୀର୍ଘ 11 ବର୍ଷ ହେଲା କୌଣସି ନା କୌଣସି କଥାକୁ ନେଇକି ମୋ ଭଉଣୀକି ଶାରୀରିକ ମାନସିକ ନିର୍ଯାତନା ଦେଇକି ଅକଥନୀୟ ମାଡ଼ ମାରି ଆସୁଛନ୍ତି ତନୁଜ। ଏ ମୋ ଭଉଣୀ ମୋତେ ସବୁବେଳେ କାନ୍ଦି କାନ୍ଦି ଫୋନ୍ରେ ଜଣାଇଲେ, ମୋ ଭଉଣୀକି ଏ ତନୁଜକୁ ସବୁ ଆଶ୍ୱାସନା ଦେଇଦେଇ ଆଜି ପର୍ଯ୍ୟନ୍ତ ଆମେ ଆସୁଥିଲୁ, କିନ୍ତୁ ଏବେ ହଠାତ୍ ଏଇ ଚଳିତ ମାସ 10 ତାରିଖ ରାତି 10ଟାରେ ତନୁଜ ଅତ୍ୟଧିକ ମାଡ଼ ମାରିଛନ୍ତି, ଯଦ୍ୱାରା କି ସେ ମୋ ଭଉଣୀ ପୁରା ଫ୍ରଷ୍ଟ୍ରେଟ୍ ହୋଇଯାଇଛି, ତା'ର ମାନସିକ ଭାରସାମ୍ୟ ହରାଇଛି। ଏ ଭିତରେ ମୋ ସାନ ଭାଇ ରିଣ୍ଟୁ, ଯିଏ SP ସାଇବର ସେଲ୍ରେ ଅଛି, ପ୍ରଶାନ୍ତ ପରିଛା, ସିଏ ତାକୁ କଲ୍ କରିକି ଡାକିଛି। ଇଏ ଯାଇକି ବୁଝାସୁଝା କରିବା ସତ୍ତ୍ୱେ ଫେରିଛି ଘରକୁ 10ଟା ପରେ। ଫେରେ ତୋ ଭାଇକି ଡାକିଲୁ, ତୋ ଭାଇ ମୋର କ'ଣ କଲା କହିକି ସେ ବହୁତ ମାଡ଼ ମାରିଛି। ଫେରେ ଏଗେନ୍ 11 ତାରିଖ ଦିନ ସକାଳ 6ଟାରେ ମୋ ଭାଇକି ସେ ପ୍ରଶାନ୍ତକୁ ଫୋନ୍ କରି ଡାକିଲା, ଭାଇ ତୁ ଜଲ୍ଦି ଘରକୁ ଆ। ଭାଇ ଘରକୁ ଗଲା, ଫୋନ୍ ଖବର ଶୁଣିଲା, ସାଙ୍ଗେ ସାଙ୍ଗେ ଗଲା ପରେ କ'ଣ ହେଲା ନା, ମୁଁ ଏଠୁ 5 ମିନିଟ୍ ରହିବାକୁ ବି ଚାହୁଁନି ଆ ପାଖରେ, ମୋତେ ଟିକେ ପ୍ରାଣରେ ମାରିଦେବ, ମୋତେ ତ ମାରିବ ମାରିବ, ମୁଁ ପିଲା ଛୁଆକୁ ମାରିଦେବ, ମୋତେ ପୁରା ଭୟ ଲାଗିଲାଣି, ମୁଁ ପ୍ରତି କଥାକୁ ଡରୁଛି, ମୁଁ ଏଠି ରହିବାକୁ ଚାହୁଁନି। ଏହାସବୁ ଡିସ୍କସ୍ ହେଲା ପରେ ମୋତେ ପ୍ରଶାନ୍ତ ଫୋନ୍ ଦେଲା, ଭାଇନା ଝିଅ କ'ଣ କହିବ। ଏ ଭିତରେ ମୁଁ କହିଲି, କ'ଣ ହେଲା ମାଆ, ତୋତେ ତ କହିଥିଲି କାଲି, ନାଇଁ ଭାଇନା ମୁଁ ଏଠି ରହିବାକୁ ଚାହୁଁନି, ମୁଁ ବୋଉ ପାଖକୁ ପଳେଇବି, ଦେଇକିରି ମୋତେ ଜଲ୍ଦି ନେଇଯାଅ। ଏ ଭିତରେ ମୋର ମାଉସୀ ପୁଅ ଭାଇ ସୁଶାନ୍ତ ପରିଛା, ତାଙ୍କ ଘରର ଯିଏ ବଡ଼ ପୁଅ, ସେ ଏଠୁ ଗୋଟେ ଗାଡ଼ି ନେଇକିରି ଗଲେ, ଦିନ 11ଟାରେ ପହଞ୍ଚିଲେ। ତନୁଜ ସାବତର ଉପସ୍ଥିତିରେ ମୋ ଭଉଣୀକି ସେଠୁ ଉଦ୍ଧାର କରିକି ଆଣିଲେ, ଆରଉ ଦେଇକିରି ଦିନ 2ଟାରେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଖବର ପାଇକି ମାଉସୀଙ୍କ ଘରକୁ ଗଲି 2:30ରେ, ଯାଇକି ବହୁତ ଝିଅକୁ ବହୁତ ବୁଝାବୁଝି କଲି ଯେ ମା ତୁ 2 ଦିନ ରେଷ୍ଟ କରେ, ତା'ପରେ ମୁଁ ଖାଇ ପିଇକି ଶାନ୍ତିରେ ରହ, ମୁଁ ତୋର କଥା ବୁଝିବି, ତାକୁ ଡକେଇବି ଏଠିକି, ତୋର ପରମାନେଣ୍ଟ ସଲ୍ୟୁସନ୍ ମୁଁ କରିବି। ସେ କହିଲା, ନାଇଁ ଭାଇନା ତୁମେ ମୋତେ ଏଭଳିଆ କହିକି ମୋତେ 11 ବର୍ଷ ହେଲା ନେଲେଣି, ମୋର ଆଉ ତୁମମାନଙ୍କ ପ୍ରତି ମୋର କୌଣସି କଥା ଆଉ ତୁମର ମୁଁ ଭରସା କରୁନି, ମୁଁ ମୋର ନିଷ୍ପତ୍ତି ନେଇଯାଉଛି ବୋଲି କହିଲା। ମୁଁ ଠିକ୍ ଅଛି, ସେ ଏଭଳିଆ କିଛି ଗୋଟେ ବଡ଼ ଧରଣର ନିଷ୍ପତ୍ତି ନେବ ବୋଲି ଆମର ମନରେ ସେମିତି କିଛି ବି ନଥିଲା, କିନ୍ତୁ ସେଦିନ 11 ତାରିଖ ରାତି 2ଟା ହେବ, ସେ ମାଉସୀଙ୍କର ଅଗଣାରେ ଯେଉଁ ଗୋଟେ କୁହଁ ଥିଲା, ସେ କୁହଁକୁ ସିଏ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଲା। ହଠାତ୍ ମାଉସୀ ଦେଖିଲା ବେଳକୁ ଝିଅ ନାହିଁ, ବାରି କବାଟ ଖୋଲା ଅଛି, ଦେଖିଲା ବେଳକୁ ଯାଇ କୁହଁରେ ଝିଅ ପଡ଼ିଛି, ଦେଖିଲେ ମୋତେ ସାଙ୍ଗେ ସାଙ୍ଗେ ଆସି ମାଉସୀ ଉଠାଇଲେ। ଉଠାଇଲା ପରେ ମୁଁ ଦମକଳ ବାହିନୀକି ଖବର ଦେଲି, ଦମକଳ ବାହିନୀ ଆସିଲେ, ଆମେ ସାଇ ପଡ଼ିଛା, ମୁଁ ସବୁ ରହିକି ତ ଝିଅକୁ ଉଦ୍ଧାର କଲୁ। ଉଦ୍ଧାର କଲାପରେ ତା'ର ମାନସିକ ସ୍ଥିତି ଆଉ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇଯାଇଥିଲା। ସେଦିନ ହେଲା 12 ତାରିଖ, 12 ତାରିଖ ଦିନ ଆମେ ଟୋଟାଲ ତାକୁ ସ୍ୱାସ୍ଥ୍ୟ ଅବସ୍ଥାକୁ ତା'ର ତର୍ଜମା କରିବା ପାଇଁ, ଆଉ ବାକି ତାକୁ ଅବଜରଭେସନ୍ରେ ରଖିବା ପାଇଁ, ଏଗେନ୍ ସେ ଯେଉଁଟା ରିପିଟ୍ ନ କରିବା ପାଇଁ ଆମେ ତାକୁ ଅବଜରଭେସନ୍ରେ ରଖିଲୁ। ସେଦିନ ମେଡ଼ିକାଲ ଆରୋ ଦେଇକିରି ରେଫର କଲୁ, ସିଏ ମେଡ଼ିସିନ୍ ଲେଖିଲେ, ଟ୍ରିଟମେଣ୍ଟ ଚାଲିଲା। 13 ତାରିଖ ଦିନ ତା'ର ସ୍ୱାସ୍ଥ୍ୟ ରିପିଟ୍ ନ କରିବା ପାଇଁ ଆମେ ତାକୁ ଅବଜରଭେସନ୍ରେ ରଖିଲୁ। ସେଦିନ ମେଡ଼ିକାଲ ଆରୋ ଦେଇକିରି ରେଫର କଲୁ, ସିଏ ମେଡ଼ିସିନ୍ ଲେଖିଲେ, ଟ୍ରିଟମେଣ୍ଟ ଚାଲିଲା। 13 ତାରିଖ ଦିନ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ଅବସ୍ଥା ଯେତେବେଳେ ସକାଳୁ ଦେଖିଲୁ, ସାଙ୍ଗେ ସାଙ୍ଗେ ପୋଲିସ FIR କଲା ମୋ ଭଉଣୀ ଚନ୍ଦନା, ଡାଇରେକ୍ଟ ଆରୋ ଦେଇକିରି ପୋଲିସ ଷ୍ଟେସନ ଆଇଏସ୍କୁ FIR ପ୍ରଦାନ କରିକି ତାକୁ ବରହମପୁର MKCG ମେଡ଼ିକାଲ ନେଇ ବର୍ତ୍ତମାନ ତାକୁ MKCG ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛି। ତା'ର ଅବସ୍ଥା ବର୍ତ୍ତମାନ ଅତି ଖରାପ, ମୃତ୍ୟୁ ସହ ସେ ସଂଗ୍ରାମ କରୁଛି। ଆମର କହିବାର ଅଭିଯୋଗ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍ଗୀନ ଦଫା ଲାଗିଲେ ମଧ୍ୟ ଜଣେ ପୋଲିସ କନଷ୍ଟେବଲକୁ ଗଜପତି ଜିଲ୍ଲାର ପୋଲିସ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି। ଆମେ FIR ଦେଲୁ 13ରେ, ଆଜି ହେଲା 16, କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଆମେ ପୋଲିସ ପାଖରୁ ପାଇପାରୁନୁ। ତ ଆମେ ଆସ୍ଥା ହରାଇଦେଲୁଣି ପୋଲିସ ପ୍ରଶାସନ ଉପରେ, ଆମ ଭଉଣୀକି ନ୍ୟାୟ ମିଳିବ କି ନାହିଁ ଆମେ ଜାଣିପାରୁନୁ। ତ ମୁଁ ଇଲେକ୍ଟ୍ରିକ୍ ମିଡ଼ିଆ କି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ପ୍ରକୃତ ଯିଏ ଦୋଷୀ
ଆପଣମାନେ ହିଁ ତାକୁ ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ, ଯଦି ଆପଣମାନେ ବି କିଛି କରିବେନି ତାହେଲେ ଆମେ ରାଜରାସ୍ତା ବୁଲିବାକୁ ବାଧ୍ୟ ହେବୁ।